କେବଳ ବରୁଣ ଦେବତା ନୁହନ୍ତି, ଆଉ କିଛି ଦିନ ପରେ ମଣିଷ ବି ସମୁଦ୍ର ଗର୍ଭରେ ଘର କରି ରହିବ। ପାଣିରେ ମଣିଷଙ୍କ ଉପନିବେଶକୁ ମାଛ କଙ୍କଡ଼ା ଆଶ୍ଚର୍ଯ୍ୟ ହୋଇ ଅନାଇବେ। ବଢ଼ୁଛି ଜନସଂଖ୍ୟା, ଗହଳି ଚହଳି, ଘୋଘା ବଡ଼ବଡ଼ିଆ ମାନେ ରହିବା ପାଇଁ ଶାନ୍ତ ଓ ସୁସ୍ଥ ପରିବେଶ ପାଉନାହାନ୍ତି ମାଟି ଉପରେ, ତେଣୁ ସମୁଦ୍ର ତଳେ ସହର ବସାଇବାକୁ ହେଲାଣି ଯୋଜନା। ଜାପାନର ସିମିଜୁ କର୍ପୋରେସନ ସମୁଦ୍ର ପାଣି ତଳେ ସହର ସ୍ଥାପନା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ପାଣିତଳ ସହରର ନାଁ ହେବ ଓସେନ୍ ସ୍ପାଇରାଲ। ଏହା ହେବ ସମ୍ପୂର୍ଣ୍ଣ ପାଣିତଳେ ରହିଥିବା ପୃଥିବୀର ପ୍ରଥମ ସହର। ଏହାର ଆକାର 4 ଫୁଟବଲ ପଡ଼ିଆ ସହ ସମାନ ହେବ। ଏଠି ରହିବେ 5000 ବାସିନ୍ଦା। ଏହି ପାଣିତଳ ସହରକୁ ଘେରି ରହିବ ଏକ ସୁଦୃଢ଼ ସ୍ୱଚ୍ଛ ଆବରଣ। ଭିତରେ ରହୁଥିବା ଲୋକେ ନିଜ ଚାରିପଟେ ସମୁଦ୍ର ଭିତରର ଜୀବନ ଓ ଜୀବଜନ୍ତୁଙ୍କୁ ସହଜରେ ଦେଖିପାରିବେ। ପାଣିତଳେ ହେଲେ କ'ଣ ହେଲା? ଏଠି ସୂର୍ଯ୍ୟକିରଣ, ଅମ୍ଳଜାନ, ଖାଦ୍ୟ ଦ୍ରବ୍ୟ ଓ ଇନ୍ଧନର ହେବନି ଅଭାବ। ମାଟି ଉପର ମଣିଷଙ୍କ ସହାୟତା ବିନା ବଞ୍ଚିବେ ସମୁଦ୍ର ତଳର ଅଧିବାସୀ। ଏହି ସହରରେ ଉପଲବ୍ଧ ହେବ ବିଳାସପୂର୍ଣ୍ଣ ଜୀବନର ସବୁ ସାଧନ। ଯେତେବେଳେ ଇଚ୍ଛା ହେବ ମାତ୍ର କେଇ ମିନିଟ୍‌ରେ ସେମାନେ ପହଞ୍ଚିଯିବେ ପୃଥିବୀ ପୃଷ୍ଠର ଯେକୌଣସି ସ୍ଥାନରେ। 2014 ଆରମ୍ଭ ହୋଇସାରିଛି ଏହି ପ୍ରୋଜେକ୍ଟର ପ୍ରାରମ୍ଭିକ କାମ। ଏଥିରେ ଖର୍ଚ୍ଚ ହେବ ପ୍ରାୟ 16 ବିଲିୟନ୍ ପାଉଣ୍ଡ। 2035 ବେଳକୁ ଏହି ସମୁଦ୍ର ତଳ ସହରରେ ଲୋକେ ରହିବା ଆରମ୍ଭ କରିବେ ବୋଲି ଆଶା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।